ତାଲିବାନ ଟୁ ଟେକ୍ ଦିସ୍ ଅପରଚୁନିଟି ଆଣ୍ଡ ରାଇଟ୍ ଫ୍ରମ୍ ଅସ୍। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଜଣେ ଆଫଗାନୀ ଝିଅର ଚ୍ୟାଲେଞ୍ଜ। ମୁଁ ସ୍କୁଲ ଯିବାକୁ ପାଠ ପଢ଼ିବାକୁ ଚାହେଁ, ମୋତେ ରୋକିବାକୁ ତାଲିବାନ କିଏ? ପାଠ ପଢ଼ିଲେ ମୋ ଦେଶର ଉନ୍ନତି ହେବ, ପାଠ ନ ପଢ଼ିଲେ ଦୁନିଆରେ ଆମକୁ ଚିହ୍ନିବ କିଏ? ପାଠ ପଢ଼ିବା ପାଇଁ ଛୋଟ ଝିଅର ଯୁକ୍ତିକୁ ସୋସିଆଲ ମିଡିଆରେ ସାବାସି। ବାଳିକା ଶିକ୍ଷା ଉପରେ ପ୍ରତିବନ୍ଧକ ଲଗାଇଛି କଠୋରପନ୍ଥୀ ତାଲିବାନ। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ମହିଳା ଶିକ୍ଷା ଉପରେ ଲଗାଇଛି ପ୍ରତିବନ୍ଧକ। ସେଠାକାର କେତୋଟି ୟୁନିଭର୍ସିଟିରେ ଛାତ୍ରୀମାନଙ୍କ ପାଇଁ ସର୍ତ୍ତମୂଳକ ଭାବରେ କ୍ଲାସ୍ରେ ବସିବାକୁ ଅନୁମତି ମିଳିଥିଲେ ମଧ୍ୟ ହାଇସ୍କୁଲ ସ୍ତରରେ ପଢ଼ୁଥିବା ଝିଅଙ୍କ ପାଇଁ ବନ୍ଦ ରହିଛି ପାଠପଢ଼ା। ଏଥିଯୋଗୁଁ ମହିଳା ଶିକ୍ଷା ସମ୍ପୂର୍ଣ୍ଣ ଅନ୍ଧକାର ଆଡ଼କୁ ଗତି କରୁଥିବା ବେଳେ ଏବେ ପାଠପଢ଼ାରୁ ବଞ୍ଚିତ ଝିଅମାନଙ୍କ ମଧ୍ୟରେ ଥିବା ଅସନ୍ତୋଷ ନେଲାଣି ଭୟଙ୍କର ବିସ୍ଫୋରଣର ରୂପ। ବନ୍ଧୁକ ଗୁଳି କିମ୍ବା କୌଣସି ଦଣ୍ଡକୁ ଭୟ ନକରି ଝିଅମାନେ ତାଲିବାନକୁ ଦେବାକୁ ଆରମ୍ଭ କଲେଣି ଖୋଲା ଚ୍ୟାଲେଞ୍ଜ। ଏହିପରି ଏକ ହାଇସ୍କୁଲ ପଢୁଆ ଝିଅର ଏକ ଭିଡିଓ ବାର୍ତ୍ତା ଏବେ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ଆଫଗାନିସ୍ତାନର ଏକ ହାଇସ୍କୁଲରେ ପଢ଼ି ତାଲିବାନ ଯୋଗୁଁ ପାଠ ଛାଡ଼ିଥିବା ଝିଅଟି ତାଲିବାନକୁ ଚ୍ୟାଲେଞ୍ଜ ଦେଇ କହୁଛି, ମୁଁ ସ୍କୁଲ ଯିବାକୁ ପାଠ ପଢ଼ିବାକୁ ଚାହେଁ, ପାଠ ପଢ଼ିବା ମୋର ଅଧିକାର। ତାଠାରୁ ସେ ଅଧିକାର ଛଡ଼ାଇ ନେବାକୁ ତାଲିବାନ କିଏ ବୋଲି ଅତି ସାହସର ସହ ପ୍ରଶ୍ନ କରୁଛି ଝିଅଟି। ସାଙ୍ଗରେ ତାର ଅନ୍ୟ କେତେକ ପୁଅ ଏବଂ ଝିଅ ସହପାଠୀ ମଧ୍ୟ ପ୍ଲାକାର୍ଡ ଧରି ଠିଆ ହୋଇଥିବାର ଦେଖାଯାଇଛି। Today's girls are tomorrow's mother. If they don't have education, how could they teach manners to their children? I am from new generation. I wasn't born to just eat, sleep and stay at home. I want to go to school. I want to do something for the development of my country. Can you imagine it? How a country can develop without education? If I don't get education, if any girl in Afghanistan don't get education, so how our next generation would be well-mannered? If we don't get education, we will have no value in this world. ତାଲିବାନ ଯୋଗୁଁ ସ୍କୁଲ ଛାଡ଼ିଥିବା ଛୋଟ ଝିଅଟି କହୁଛି, ସେ ନୂଆ ପିଢ଼ିର ପିଲା, ସେ କେବଳ ଖାଇପିଇ ଘରେ ରହିବାକୁ ଜନ୍ମ ହୋଇନି, ସେ ସ୍କୁଲ ଯିବାକୁ ଚାହେଁ ଏବଂ ପାଠ ପଢ଼ି ନିଜ ଦେଶର ବିକାଶ ଆଣିବାକୁ ଚାହେଁ। ତାକୁ ପାଠ ପଢ଼ିବାକୁ ଦିଆଯାଉ ବୋଲି ତାଲିବାନକୁ ଚ୍ୟାଲେଞ୍ଜ ଦେଇ କହିଥିବା କଥାକୁ ସୋସିଆଲ ମିଡିଆରେ ବେଶ ସମର୍ଥନ ମିଳିବା ଦେଖାଦେଇଛି। ଆଫଗାନିସ୍ତାନର ଜଣେ ସାମ୍ବାଦିକ ପ୍ରଥମେ ଏହି ଭିଡିଓକୁ ପୋଷ୍ଟ କରିବା ପରେ ଏବେ ଛୋଟ ଝିଅଟି ପାଖକୁ ଛୁଟିବାରେ ଲାଗିଛି ସମର୍ଥନ ଓ ସମବେଦନାର ସୁଅ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।